শিৱানন্দেৰে বিধায়ক যি প্ৰথম ৰ মুখ্যমন্ত্ৰী বৰ্তমান সময়ত লেখা যাওঁ तो नवेदिता जो बड खबर आसी बर्तमास पहचिची की एफ सौम्यरंजन महापात्र मृत्यु मामला को नहीं मृत्यू ममलाकने जतब्ले बद सृष्टी होईल सही समेरे सिधासळ स्थान्य विधाक जिअ के नारायण राव आज ए चिठ्ठी लिखी मुख्यमंत्री को एवं ए घटना उपर दृष्टी देवापास नेदन करून चिठ्ठी रही सिधासळख आपण चिठ्ठी नजर पकांत जे की स्थानिक विधाक ए चिठ्ठी लिखीव सिधासळ जो कथा कि સ્થાન અંચળને જારી રહીં ચંદન કાઠ તસકરી રક્ત ચંદન કાઠ જે તાર ચાલાન જે ચોરાચાલાનિ ઘટણે શાસક દળર નેતા મંત્રી વિધાયક সমস্তে সম্পৃক্ত অ ঘটনাৰ তদন্ত কৰিব আৱশ্যকতা ৰজি কাৰণ প্ৰথমে যেতিবা এ চি এফ সৌম্য ৰঞ্জন মহাপাত্ৰ মৃত্যু মামলা কুই মু খুলিছিল এই ঘটনা কুই তুমি ফচাইদেৱাপাই এক প্ৰকাৰ চক্ৰান্ত কৰা কি নেতা বিৰুদ্ধে গণমাধ্যমৰে প্ৰসাৰণ কৰা বিৰুদ্ধে যি খবৰ প্ৰসাৰণ কৰা সেই খবৰৰ মত্যতা নাই আৰু তৰুদ্ধ আছে অভিযোগৰ तदस मुख्यमन्त्रीको नेदन गरिन्छ अन्यपक्षर जि महापात्र एससिएफ परिवार महापत्र जो दाबी गराउँला कि डिएफओ संग्राम केशवी बेहेरा जिकि यही घटनारो

ବିଭିନ୍ନ ସଂଗଠନ ଯିଏ ଅଛନ୍ତି ରାଜନୈତିକ ଦଳ ଅଛନ୍ତି ସମସ୍ତେ ମିଶି ପ୍ରତିବାଦ କରିଥିଲେ ଏବଂ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ମଧ୍ୟ ଚେତାବନୀ ଦେଇଥିଲେ କିନ୍ତୁ ଆଜିର ଯେଉଁ ବିଧାୟକ ଯେଉଁ ଚିଠି ଲେଖିଛନ୍ତି ଏ ଚିଠିର ନିଶ୍ଚିନ୍ତ ଭାବେ ଯଥେଷ୍ଟ ଗୁରୁତ୍ୱ ବଢ଼ିଛି କାରଣ ଆପଣ ଦେଖନ୍ତୁ ଏହି ଘଟଣାରେ ସେ ସିଧାସଳଖ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା

ରକ୍ତ ଚନ୍ଦନ କାଠ୍ୟ ଯାହାକି ବହୁ ମୂଲ୍ୟର ତାଙ୍କୁ କିପରି ଭାବେ ଚାଲାଞ୍ କରାଯାଉଥିଲା ତାହାର ଅଭିଯୋଗ ମଧ୍ୟ ଆସିଥିଲା ତା'ପରେ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଏହାକୁ ନେଇ ମଧ୍ୟ ସେ ଚିଠି ଲେଖିଛନ୍ତି କେବଳ ଆଜିର ଚିଠି ନୁହେଁ ଏହା ପୂର୍ବରୁ ମଧ୍ୟ ସେ ଅନେକ ଚିଠି ଲେଖିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ତାଙ୍କର କହିବା ଅନୁସାରେ ଗଜପତି ଜିଲ୍ଲାରେ ଯେପରି ଭାବେ ଦୁର୍ନୀତି ଚାଲିଛି ଏବଂ ଶାସକ ବିଜେଡ଼ି ଦଳର ନେତାମାନେ ଦୁର୍ନୀତିର

ସଂଗ୍ରାମ କେଶରୀ ବେହେରା ପାଖାପାଖି ସେଠାରେ ଦଶ ବର୍ଷ ଧରି ସେ କାର୍ଯ୍ୟ କରି ଆସୁଛନ୍ତି କ'ଣ ପାଇଁ ତାଙ୍କୁ ବଦଳି କରାଗଲା ନାହିଁ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପାଞ୍ଚ ଜଣ ଆଇଏଫ୍ଏସ୍ ଅଧିକାରୀଙ୍କୁ ବଦଳି କରାଯାଉଛି ସେହି ସମୟରେ ସଂଗ୍ରାମ କେଶରୀ ବେହେରା କିପରି ଭାବେ ସରକାରଙ୍କ ଗେହ୍ଲା ପୁଅ ସାଜିଲେ ତାହା ନିଶ୍ଚିନ୍ତ ଭାବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ନିବେଦିତା ନିହାତି ଶିବାନନ୍ଦ ଆଉ ଗୋଟେ କଥା ଯେ କଥା ଅଛି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପ୍ରଥମେ ସନ୍ଦେହ ଆସିଥିଲେ ସନ୍ଧ୍ୟକୁ ଆସୁଥିଲେ ଡିଏଫଓ ଏବଂ ଡିଏଫଓଙ୍କ କଥା ସାମ୍ନାକୁ ଆସିଥିଲା ଯେତେବେଳେ ତାଙ୍କ ମୃତ୍ୟୁ ପଛରେ ଡିଏଫଓଙ୍କ ସମ୍ପୂର୍ଣ୍ଣ ସଂପୃକ୍ତି ରହିଛି ଏକଥା ସୌମ୍ୟରଞ୍ଜନଙ୍କ ପରିବାର ପୁରା ବାରମ୍ବାର ଅଭିଯୋଗ କରି ଆସିଛନ୍ତି ଆଉ ରଥ ଚନ୍ଦନ କାଠ କୁହାଯାଉଛି ଆଉ ଏ କଥା ଶିବାନନ୍ଦ ଆପଣ ଜାଣିଥିବେ ଯେ ସୌମ୍ୟରଞ୍ଜନଙ୍କ ବାପା ମଧ୍ୟ କହିଥିଲେ ଯେ କୋଉଠି ନା କୋଉଠି ସୌମ୍ୟରଞ୍ଜନ ଏହାକୁ ବିରୋଧ କରୁଥିଲେ ଯେଉଁଥିପାଇଁ ঘটনা সৈতে ইয়াৰ গোটেই বড়োদিন ধৰি কাৰ্যন্ৰ ଅଭିରାମ ମହାପାତ୍ର ହୁଅନ୍ତୁ ବା ତାଙ୍କ ମା' ତୁଳସୀ ମହାପାତ୍ର ହୁଅନ୍ତୁ ଯେଉଁ ଅଭିଯୋଗ ଆଣିଥିଲେ ସେହି ଅଭିଯୋଗରେ ସିଧାସଳଖ ମୋହର ଲଗାଇଛନ୍ତି ସ୍ଥାନୀୟ ବିଧାୟକ କାରଣ ପ୍ରଥମରୁ ହିଁ ଅଭିରାମ ମହାପାତ୍ର ଯେପରି ଭାବେ ଅଭିଯୋଗ କରିଥିଲେ କି ଯେଉଁ ଚୋରା ଗାଡ଼ି ଯାଉଥିଲା ଏବଂ ସେ ଚୋରା ଗାଡ଼ିକୁ ସେ ଧରିଥିଲେ କାଠ ଗାଡ଼ିକୁ ଧରିଥିଲେ ତା'ପରେ ମୃତରେ ତାଙ୍କୁ ହତ୍ୟା କରାଗଲା ଏବଂ ସେହି ଗାଡ଼ିକୁ ମଧ୍ୟ ଖସାଇ ଦିଆଗଲା ଆଉ ଏ ସମ୍ପୃକ୍ତ ଘଟଣାରେ ସିଧାସଳଖ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯିଏକି ରାଜ୍ୟ ସରକାରଙ୍କ ପାୱାରଫୁଲ୍ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ତାଙ୍କ ନାଁରେ ଅଭିଯୋଗ

তিনিশ দুইৰ দফা লাগি থকা কোৱা যা কিন্তু আপোনাৰ দেখন্তু এই যে ঘটনাৰে তিনিজন প্ৰমুখ অভিযুক্ত কোৱা যাং পত্নী বিদ্যাভাৰতী আৰু ৰোষেয়া মনমত কুম্ভ আৰু ডি এফ সংগ্ৰামকেশৰী বেহেৰা যেতিবা এই তিনিজনৰ না অভিযোগ আছুৰি এই ঘটনা কুইকি আজি যি কথা দিয়ে কিানীয় বিধায়ক কে নাৰায়ণ ৰাও চিঠি লিখিছিল সিধাচল সেই স্পষ্ট কৰি যে চন্দন কাঠৰ যি তী চ এই তীৰে ক'ি না ক'ি

বিধানসভার প্রসঙ্গ উঠিল চিঠি লেখা যাই মুখিয়া কখন লাগুচি যে তদন্ত সঠিক দিগে যখিয়া ইয়া বিধার দূর কার্যানুষ্ঠান নেবে দেখন্ত নিবেদি প্ৰসংগ কুইত ৰাজ্যবী প্ৰতক্ৰিয়া প্ৰকাশ পাৰি আপোনাৰ গত কালি দেখিছোঁ কিপিৰি ভাৱে বা জিলাৰে প্ৰত্যাদ দেখিব স্থানীয় অঞ্চলৰ ৰন্ন সংগঠন অতি এজন বিভিন্ন ৰাজনৈতিক দল মাজ হৈছিল লোক মানে কিপিৰি চৌমট দোকান বজাৰ বন্ধ কৰি দেৱসায়ী সংগঠন কথা কোৱত বা অন্ন মানে কোৱতু সমে শোভাযাত্ৰ বাৰিছিলে সমস্ত মুহৰে গোটেই কথা এছ চি এফ সৌম্য ৰঞ্জন

स राज्य सरकार अफिसु दौडी दौडी नयांत होलेटणार संपर्के सीमध्ये पूर्व मुख्यमंत्री जणांृहचिव जणांना जे पदाधिकारी अंतक्रामिंग किंवा जे भादंत अबा कता ତା ଏପର୍ଯ୍ୟନ୍ତ ହେଲା ନାହିଁ ଆପଣ ଦେଖନ୍ତୁ କ୍ରାଇମ୍ବ୍ରାଞ୍ଚ ଏ ଡିଜି ଯିଏ ଅଛନ୍ତି ସଞ୍ଜୀବ ପଣ୍ଡା ଯେପରି ଭାବେ ଦୁଇ ଦିନ ତଳେ ବୟାନ ଦେଇଥିଲେ ନିଶ୍ଚିନ୍ତ ଭାବେ ତାଙ୍କର ବୟାନ ହିଁ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା ସିଏ କହିଥିଲେ ଯେ ସମସ୍ତ ଘଟଣାର ତର୍ଜମା କରାଯିବ ଅର୍ଥାତ୍ ଯେପରି ଭାବେ ତଦନ୍ତ ଚାଲିଛି ଦରକାର ପଡ଼ିଲେ ମୂଳରୁ ମଧ୍ୟ ତଦନ୍ତ କରାଯାଇପାରେ ତେଣୁ ଗୋଟିଏ କଥା କୁହାଯାଇପାରିବ ଯେପରି ଭାବେ ସମୟ ଗଢ଼ି ଚାଲିଛି ନିଶ୍ଚିନ୍ତ ଭାବେ ରାଜ୍ୟବାସୀଙ୍କ ମନରେ ଗୋଟିଏ କ୍ଷୋଭ ସୃଷ୍ଟି ହେଉଛି କାରଣ ଏସିଏଫ୍